ବାଦ ପଡ଼ିନି ଝାରସୁଗୁଡ଼ା ବିଭିନ୍ନ ପୂଜା ମଣ୍ଡପରେ ଦେଖିବା ପାଇଁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ ସାଧାରଣ ଜନତା ନୁହନ୍ତି, ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ରାଜନେତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଝାରସୁଗୁଡ଼ା ସହ ବ୍ରଜରାଜନଗର ଏବଂ ବେଲପାହାଡ଼ର ଅନେକ ମେଢ଼ ବୁଲି ଦେଖିଛନ୍ତି। ଆଜି ଦିନରେ ମହିଷାସୁରର ମର୍ଦ୍ଦନ ହୋଇଥିଲା, ଆଜି ଦିନରେ ରାବଣର ମଧ୍ୟ ବଧ ହୋଇଥିଲା ଏବଂ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଆମେ ଏଥିପାଇଁ ପାଳନ କରୁଛୁ ଯେ ପୁଣି ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଯେ ଧର୍ମର ଯୁଗେ ଯୁଗେ ଜୟ ହୋଇଥାଏ, ଅଧର୍ମର ପରାଜୟ ହୋଇଥାଏ, ଅସତ୍ୟର ପରାଜୟ ହୋଇଥାଏ, ସତ୍ୟର ବିଜୟ ହୋଇଥାଏ।